କୌଣସି ପରିସ୍ଥିତିରେ ଚୀନ ଉପରେ କରାଯାଇ ପାରିବ ନାହିଁ ବିଶ୍ୱାସ। ଏଲଏସିରେ ଭାରତୀୟ ସେନା ମୁତୟନ ହେବା ଜାରି ରହିବ। ଅରୁଣାଚଳ ପ୍ରଦେଶରେ ଅତିରିକ୍ତ ପୋଷ୍ଟ ତିଆରି କରିବ ଆଇଟିବିପି। ଚୀନ ଉପରେ କଦାପି ବିଶ୍ୱାସ କରାଯାଇ ପାରିବ ନାହିଁ। ନେହେରୁଙ୍କ ଶାସନକାଳ ସମୟରେ ଯେତେବେଳେ ତତ୍କାଳୀନ ଭାରତୀୟ ନେତୃତ୍ୱ ହିନ୍ଦୀ ଚିନୀ ଭାଇ ଭାଇ ନାରାରେ ନାଚିବାରେ ବ୍ୟସ୍ତ ଥିଲା, ସେତେବେଳେ ଚୀନର ସେନା ଭାରତ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତି ଜାରି ରଖିଥିଲା। ଭାରତୀୟ ନେତୃତ୍ୱ ସେତେବେଳେ ଏହାକୁ ବୁଝିପାରିନଥିଲେ। ଯେତେବେଳେ ଚୀନ ତା'ର ପ୍ରସ୍ତୁତି ସମାପ୍ତ କଲା, ତାପରେ 1962 ମସିହାରେ ଭାରତ ଉପରେ ଆକ୍ରମଣ କରିଥିଲା। ମାତ୍ର ବର୍ତ୍ତମାନର ଭାରତ 1962 ମସିହାର ଭାରତ ନୁହେଁ। ବର୍ତ୍ତମାନ ଭାରତ ଚୀନକୁ ତା'ର କଡ଼ା ଜବାବ ଦେଉଛି। ଡକ୍ଲାନ୍ ହେଉ ବା ଗଲୱାନ୍ ହେଉ ବା ତୱାଙ୍ଗ ହେଉ, ଭାରତୀୟ ସେନା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଓ ଚୀନର ସେନାର କୌଣସି ଆକ୍ରମଣର ଅତ୍ୟନ୍ତ କଠୋର ପ୍ରତ୍ୟୁତ୍ତର ଦେଉଛି। ତେବେ ଏବେ ମଧ୍ୟ ଚୀନର ମନୋସ୍ଥିତିରେ କୌଣସି ପରିବର୍ତ୍ତନ ଆସିନାହିଁ। ଚୀନ ସହ ଭାରତର ଚାଲିଥିବା 17ତମ କଥାବାର୍ତ୍ତା ପରେ ଏହା ସ୍ପଷ୍ଟ ହୋଇଯାଇଛି ଯେ ଚୀନରେ ଏଲଏସିରେ ଥିବା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିକୁ କମ୍ କରିବାକୁ କୌଣସି ପ୍ରକାର ଆଗ୍ରହ ନାହିଁ। ଏହାଫଳରେ ଭାରତ ମଧ୍ୟ ଅନୁରୂପ ବ୍ୟବହାର କରିବାକୁ ସ୍ଥିର କରିଛି। ଭାରତୀୟ ସେନା ଏବେ 3488 କିମି ବିଶିଷ୍ଟ ସୀମା ଓ ଏଲଏସିରେ ଜଗି ରହିବ। ଲଗାତାର ଭାବରେ ତୃତୀୟ ଶୀତରେ ଭାରତୀୟ ସେନା ଚୀନ ସେନାର ସାମ୍ନାସାମ୍ନି ରହିବ। ଚଳିତ ବର୍ଷ ସବୁଠାରୁ ଅଧିକ ସଂଖ୍ୟାରେ ସୈନ୍ୟ ମୁତୟନ ଅଛନ୍ତି। ଗୃହ ଓ ପ୍ରତିରକ୍ଷା ମନ୍ତ୍ରଣାଳୟର ସୂତ୍ରମାନଙ୍କ କହିବା କଥା ଯେ ବର୍ତ୍ତମାନ ପାଖାପାଖି ଚୀନର 2 ଲକ୍ଷ ସେନା ଏଲଏସିରେ ଅଛନ୍ତି। ଭାରତୀୟ ସେନା ଓ ଇଣ୍ଡୋ ତିବତ ବୋର୍ଡର ପୁଲିସର ମଧ୍ୟ ପାଖାପାଖି ଏତିକି ସେନା ଏଲଏସିର ମୁତୟନ ଅଛନ୍ତି। ପ୍ରଥମଥର ପାଇଁ ଏପରି ହୋଇଛି ଯେ ଚୀନ ଭାରୀ ମାତ୍ରାରେ ଅସ୍ତ୍ରଶସ୍ତ୍ର ଜମା କରିଛି। ଭାରତ ମଧ୍ୟ ଏଥିରେ ପଛରେ ନାହିଁ। ଭାରତ ମଧ୍ୟ ଅସ୍ତ୍ରଶସ୍ତ୍ର ଏଲଏସିରେ ଜମା କରିଛି। ଏଗୁଡ଼ିକ ମଧ୍ୟରେ ଅନେକ ପ୍ରକାର ଟ୍ୟାଙ୍କ, ରକେଟ୍ ଲଞ୍ଚର, ମଲ୍ଟି ଗ୍ରେନେଡ୍ ଲଞ୍ଚର, ଅଣ୍ଡର ବ୍ୟାରେଲ୍ ଲଞ୍ଚର, ଅସଲ୍ଟ ରାଇଫେଲ୍ ଆଦି ସାମିଲ ରହିଛି। ତୱାଙ୍ଗ ସେକ୍ଟରରେ ଗତ 9 ତାରିଖ ଦିନ ହୋଇଥିବା ସଂଘର୍ଷକୁ ଆଖି ଆଗରେ ରଖି ଅରୁଣାଚଳ ପ୍ରଦେଶରେ ଆଇଟିବିପି ଅତିରିକ୍ତ ପୋଷ୍ଟ ତିଆରି କରିବାକୁ ନିଷ୍ପତ୍ତି ନେଇଛି। ଭାରତ କିଛିଦିନ ତଳେ 17 ହାଇ ରିଜଲ୍ୟୁସନ୍ କ୍ୟାମେରା କ୍ରୟ କରିବାକୁ ମଧ୍ୟ ଅର୍ଡର ଦେଇଛି। ଏହି କ୍ୟାମେରା ଦ୍ୱାରା ଚୀନ ଉପରେ ତା'ର କାର୍ଯ୍ୟକଳାପକୁ ମନିଟର କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।